ଗଣଙ୍କୁ ସାଲ୍ୟୁଟ୍ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ବୌଦ୍ଧ ବୌଦ୍ଧ ପରେ ପରେ ବଲାଙ୍ଗୀର ଜିଲ୍ଲାର ଖେଳାଳି ମାନେ ଅତି ଆଗ୍ରହ ଉତ୍ସାହର ସହିତ ସେମାନେ ପାଦକୁ ପାଦ ମିଳେ ଆଗେଇ ଚାଲିଛନ୍ତି। ତାଙ୍କ ପରେ ପରେ ଅଛନ୍ତି ବରଗଡ଼, ସେମାନେ ତାଙ୍କର ସାଲ୍ୟୁଟ୍ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ବାଲେଶ୍ୱର, ଖେଳାଳିମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଭରି ରହିଛି। ବ୍ୟାଣ୍ଡର ତାଳେ ତାଳେ ସେମାନେ ପାଦକୁ ପାଦ ମିଳେଇ ଆଗେଇ ଚାଲିଛନ୍ତି। ମଞ୍ଚ ସମ୍ମୁଖରେ ବର୍ତ୍ତମାନ କଟକ ଜିଲ୍ଲାର ଖେଳାଳିମାନେ ପତାକା ନିମଜ୍ଜିତ କରି ସେମାନେ ତାଙ୍କର ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ପରେ ଅଛନ୍ତି ଢେଙ୍କାନାଳ। ଦର୍ଶକ ବୃନ୍ଦଙ୍କୁ ଅନୁରୋଧ କରୁଛୁ ଜୋରଦାର କରତାଳି ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବେ। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଗଞ୍ଜାମ ସହିତ ସେମାନେ ଆଗେଇ ଚାଲିଛନ୍ତି। ତାଙ୍କ ପରେ ପରେ ଅଛନ୍ତି ଗଜପତି। ଗ୍ୟାଲେରୀରେ ଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ କରତାଳି ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବେ। ଗଜପତି ପରେ ପରେ ମଞ୍ଚ ସମ୍ମୁଖରେ ଆଗେଇ ଯାଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଖେଳାଳିମାନେ। ତାଙ୍କ ପରେ ଅଛନ୍ତି ଯାଜପୁର। ଯାଜପୁର ପରେ ପରେ ଜଗତସିଂହପୁରର ଖେଳାଳିମାନେ ମଞ୍ଚ ସମ୍ମୁଖରେ, ସେମାନଙ୍କ ମନରେ ବହୁ ଆକାଂକ୍ଷା ଏବଂ ଆଗ୍ରହ। ତାଙ୍କ ପରେ ପରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ପ୍ରତିଯୋଗୀମାନେ। ଖୋର୍ଦ୍ଧା ପରେ ପରେ କେନ୍ଦୁଝର। ଅନୁରୋଧ କରୁଛୁ ସମସ୍ତଙ୍କୁ କରତାଳି ଦେଇ ଉତ୍ସାହିତ କରିବା। କେନ୍ଦୁଝର ପରେ ପରେ କଳାହାଣ୍ଡି। କଳାହାଣ୍ଡି ପରେ ପରେ କନ୍ଧମାଳ ଜିଲ୍ଲାର ଖେଳାଳିମାନେ ଖୁବ୍ ଆଗ୍ରହର ସହିତ ସେମାନେ ମଞ୍ଚ ସମ୍ମୁଖରେ ଆଗେଇ ଚାଲିଛନ୍ତି। କନ୍ଧମାଳ ପରେ ପରେ ମଞ୍ଚ ସମ୍ମୁଖରେ କେନ୍ଦ୍ରାପଡ଼ା ଜିଲ୍ଲାର ଖେଳାଳିମାନେ। ଅତିଥିଗଣଙ୍କୁ ସମ୍ମାନ ଜଣାଇ ସେମାନେ ମଞ୍ଚ ସମ୍ମୁଖରେ ଆଗେଇ ଚାଲିଛନ୍ତି। ତାଙ୍କ ପରେ ପରେ ଅଛନ୍ତି କୋରାପୁଟ। କୋରାପୁଟ ପରେ ପରେ ମାଲକାନଗିରିର ପ୍ରତିଯୋଗୀମାନେ। ଅତିଥିଙ୍କୁ ସାଲ୍ୟୁଟ୍ ପ୍ରଦାନ ପୂର୍ବକ ସେମାନେ ତାଙ୍କର ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ପରେ ଅଛନ୍ତି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାର ଖେଳାଳିମାନଙ୍କ ପରେ ପରେ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ନବରଙ୍ଗପୁର ଜିଲ୍ଲାର ପ୍ରତିଯୋଗୀମାନେ। ନବରଙ୍ଗପୁର ପରେ ପରେ ମଞ୍ଚ ସମ୍ମୁଖରେ ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲା ପରେ ପରେ ମଞ୍ଚ ସମ୍ମୁଖରେ ନୟାଗଡ଼ ଜିଲ୍ଲାର ଖେଳାଳିମାନେ। ସାଲ୍ୟୁଟ୍ ପ୍ରଦାନ ପୂର୍ବକ ସେମାନେ ଅତିଥିଗଣଙ୍କୁ ତାଙ୍କର ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ପରେ ଅଛନ୍ତି ପୁରୀ। ପୁରୀ ଜିଲ୍ଲା ପରେ ପରେ ମଞ୍ଚ ସମ୍ମୁଖରେ ଅଛନ୍ତି ରାୟଗଡ଼ା ଜିଲ୍ଲାର ଖେଳାଳିମାନେ। ଖୁବ୍ ଆଗ୍ରହର ସହିତ ଉତ୍ସାହର ସହିତ ପାଦରେ ପାଦ ମିଳେଇ ସେମାନେ ଆଗେଇ ଚାଲିଛନ୍ତି। ତାଙ୍କ ପରେ ପରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଖେଳାଳିମାନେ। ବ୍ୟାଣ୍ଡ
आगे चलती जोरदार कलतली दे उत्साहित करिबा सुंदरगढ़ जिलार खेलाड़ी मान प्रदान पूर्वक से खूब उत्साह सहित आगे चलती।